ଏବେ ପୁଣି କିଏ ଆସିଲା ଗୋଟେ ହଟ୍ ପିହୁ ଅଛି ଆସନ୍ତୁ ଅଛି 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 ସେଠି ବସନ୍ତୁ ଦିଅ ତାକୁ ଟିକେ ରେଡି କରିଦିଅ। ଆଜ୍ଞା ସାର୍ ଏ ଡାକୁଛି ସାର୍ ପିହୁ ଇଆଡ଼େ ଏପଟେ ତ ଥିଲା ସେ ଏ ପିହୁ भगवान क्या पड़ेगा ये भी पिहू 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 एठी भी नहीं क्या पड़ेगा हे एबे खेलुथला मनसा भाजो सेपटे पिहू अछि ना A few moments later, 2,000 years later, one eternity later. ओहो महारानी एटी सुईची ये तो लेटेस्ट न्यूज़ है। पिहू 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 सारसचन उठ रे पिहू उठ रे सारसचन ସେ ଯଦି ଶୋଇ ପଡିଛି ଥାଉ ତାହେଲେ କାଲି ଆସିବ ଆଉ। ନା ସାର୍ ସେ ଏବେ ଖେଳୁଥିଲା ଜଷ୍ଟ ମୁଁ ଦେଖିଥିଲି ଏ ଆକ୍ଟିଂ କରୁଛି ଉଠ ଉଠ ଥାଉ ସେ ଶୋଇଛି ହେଲେ ଥାଉ ତାକୁ ଉଠାଉନି ମୁଁ ଯାଉଛି ଆଉ କାଲି ଆସିବି। छे ଏତିକି ଦୂରରୁ ସାର ଆସିଥିଲେ ପଢେଇ ଦେ ଇଏ ଚୁପଚାପ ଶୋଇ ପଡିଛି ଏଠି ଆଉ ଟିକେ ଆଗରୁ ଖେଳୁଥିଲା ଏବେକୁ ବାହାନା କରୁଥିଲା ଲାଗିଛି ଛେ କିଏ ପଳେଇଲେ? ଏଇ ବହି ଖାତା ଦିଅ ସେ ପାଠ ପଢ ବସ ଜଲ୍ଦି। ଆରେ ପଳେଇଲେ ମୁଁ ଖେଳିବି କିଛି ଖେଳ ଭଲ ନାହିଁ ଫଟାଫଟ ବସ ଚାଲ ଚାଲ ଚାଲ।